କଟକର କୁମ୍ଭାର ସାହି ଭିତରେ ପଶିଛୁ। ତ କାଲି ଯେହେତୁ ସରସ୍ୱତୀ ପୂଜା, ତ ତାର ବହୁତ କିଛି ଶିଳ୍ପୀମାନେ ଏଠି ମାନେ ବନେଇଛନ୍ତି, ମୂର୍ତ୍ତି ବନଉଥିବେ। ଏ ଦେଖନ୍ତୁ, ପୁରା ବୋହି ନେଇଯାଉଛନ୍ତି ମାଆଙ୍କୁ। ତ କାଲି ପୂଜା ଯେହେତୁ, ସବୁ ମାନେ ଭକ୍ତମାନେ ନିହାତି ଆଜି ଭିଡ଼ ଥିବ। ଏଇ ଦେଖନ୍ତୁ, ଏପଟେ ଟ୍ରଲିରେ ଉଠେଇକି ବି ମାଆଙ୍କୁ ନେଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ତ ଓଡ଼ିଶା ବ୍ଲଗ୍ସ ଅଫିସିଆଲି କେବଳ ଆସିକି ଆଜି କଟକରେ ପହଞ୍ଚି ଯାଇଛି। କଟକରେ ଆପଣମାନେ ଦେଖିପାରୁଛନ୍ତି ଶିଳ୍ପୀମାନେ କେମିତି ବନଉଛନ୍ତି। ଦେଖନ୍ତୁ, ଘରେ ଘରେ ଶିଳ୍ପୀମାନେ ଅଛନ୍ତି, ତାଙ୍କର ବନଉଛନ୍ତି ତାଙ୍କର। ଏଠି ଏ ଦେଖିପାରୁଛନ୍ତି ଭିଡ଼ରେ। ଏପଟେ ଦେଖନ୍ତୁ, ଟ୍ରଲିରେ ବୋହୁଛନ୍ତି ମାଆଙ୍କୁ। ଏପଟେ ଆପଣମାନଙ୍କୁ ଦେଖଉଛି, ଏଠି ଦେଖନ୍ତୁ, ମାନେ ଲୋଡ୍ କରୁଛନ୍ତି। ତାପରେ ବି ମୂର୍ତ୍ତି ବହୁତ ଅଛି। ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଭିତରେ ବି ମୁଁ ଦେଖାଉଛି ଆପଣଙ୍କୁ ପ୍ୟାନ୍ କରିକି। ଭିତରେ ଦେଖନ୍ତୁ। ତା ଯାହା ବି ହଉ, ମାଆଙ୍କର, ସରସ୍ୱତୀ ମାଆଙ୍କର ମୂର୍ତ୍ତି, ସରସ୍ୱତୀ ପୂଜା ଉପଲକ୍ଷେ ଓଡ଼ିଶା ବ୍ଲଗ୍ସ ଅଫିସିଆଲର ସବୁ ସବସ୍କ୍ରାଇବର, ସବୁ ଫେସବୁକ୍ ଫଲୋଅର୍ସ ମାନଙ୍କୁ, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ତ ହାପି ସରସ୍ୱତୀ ପୂଜା। ତ ସମସ୍ତଙ୍କୁ କଳା ଦିଅନ୍ତୁ, ସମସ୍ତଙ୍କୁ ମାନେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତ ଏମିତି ଦେଖନ୍ତୁ, ଇଏ ଯେଉଁ ଶିଳ୍ପୀ ଅଛନ୍ତି, ଯେଉଁ ସରସ୍ୱତୀ ପୂଜାର ଯେଉଁ ମାନେ ବନଉଛନ୍ତି ସବୁ ଶିଳ୍ପୀ, ଇଏ କଟକର। ଆମେ କଟକରେ ଦେଖିଲୁ ଯେ ଭାଇଚାରା ସହରରେ ଯେଉଁ ସରସ୍ୱତୀ ମାଆଙ୍କର ଯେଉଁ ପୂଜା ଆଉ ଯେଉଁ ଭଲ ପାଇବା, ତ ସେଇଟା ଆମେ ନିହାତି ଓଡ଼ିଶା ବ୍ଲଗ୍ସ ମାଧ୍ୟମରେ ଓଡ଼ିଶାବାସୀମାନଙ୍କୁ ଜଣେଇବାକୁ, ଦେଖେଇବା ପାଇଁ ଆମେ ଚାହିଁଲୁ। ତ ନିହାତି ଓଡ଼ିଶା ବ୍ଲଗ୍ସ ଅଫିସିଆଲି ଦେଖିପାରୁଥିବେ ସମସ୍ତେ ସବସ୍କ୍ରାଇବର, ଫଲୋଅର୍ସ ମାନେ। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ସଜବାଜ ହେଇସାରିଲା ପରେ ବହୁତ ସୁନ୍ଦର ଲାଗୁଛନ୍ତି। ତ ତାପରେ ଏପଟେ ଆପଣଙ୍କୁ ପ୍ୟାନ୍ କରିକି ବି ଦେଖାଉଛି। ଏପଟେ ଦେଖନ୍ତୁ, ମାଆଙ୍କର ସଜବାଜ ଚାଲିଛି। ଏପଟେ ସବୁ ଶିଳ୍ପୀମାନେ ବନଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ହ୍ୱାଇଟ୍ କଲର୍ର। ଆପଣମାନେ ଦେଖନ୍ତୁ। ତ ଯାହା ବି ହଉ, ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ ବୋଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ ଜିନିଷ, କାଲି ଯେଉଁ ପୂଜା ଅଛି, କାଲି ସରସ୍ୱତୀ ପୂଜା ଉପଲକ୍ଷେ ଯେଉଁ ପୁରା ବିଜି ସିଡ୍ୟୁଲରେ ଯେଉଁଟା ଶିଳ୍ପୀମାନେ ବହୁତ କଷ୍ଟ କରି ବନଉଛନ୍ତି, ଆମେ ଏମିତି ତ କହିବା, ଆମେ ପଇସା ଦେଇକି ଆଣୁଛନ୍ତି, କିଣୁଛନ୍ତି, କିନ୍ତୁ ତାଙ୍କର ଯେଉଁ ମୂଲ୍ୟଟା କେହି ଦେଇପାରିବେନି ଆଜ୍ଞା। ଆପଣମାନେ ନିହାତି, ମୁଁ ସତ କହୁଛି କି ମିଛ କହୁଛି, ଆପଣ କମେଣ୍ଟସରେ ଜଣାଇବେ। ତ ଶିଳ୍ପୀମାନଙ୍କର ଦେଖନ୍ତୁ, ଏଇ ଯେଉଁ ମୂଲ୍ୟଟି ଆମେ ଯେଉଁ ପଇସା ଦେଇକି କିଣୁଛନ୍ତି, କିନ୍ତୁ ଏଇ ଯେଉଁ ମାଆଙ୍କୁ ଯେଉଁ ସଜବାଜ, ଏଇ ଯେଉଁ ମୂଲ୍ୟ, କଳାର ମୂଲ୍ୟଟି କେହି ବି ଦେଇପାରିବେନି। ଦେଖନ୍ତୁ, ଗହଣା ପିନ୍ଧିଲା ପରେ ମା କେତେ ସୁନ୍ଦର ଲାଗୁଛନ୍ତି। ତ ଗୋଲ୍ଡେନର ଯେଉଁ ଏଇ ଗହଣା ଅଛି, ଏପଟେ ଦେଖନ୍ତୁ, ମାନେ ଯେମିତିକି ମାନେ ଆପଣମାନେ ଦେଖିପାରୁଥିବେ ଯେ ସତ ମାନେ ମାଆଙ୍କର ଯେମିତିକି ଇଏ ମାଟିରେ ହେଇଛି ବୋଲି କିଛି ଜଣାପଡ଼ୁନି, ମାନେ ସେମିତି ଲାଗୁଛି। ଆପଣମାନେ ନିହାତି ମାନେ କେଉଁଟା ଭଲ ଲାଗୁଛି, ଆପଣ ସ୍କ୍ରିନସଟ୍ କରିକି ଆପଣଙ୍କର ନିହାତି ସେ ଟାଇମ୍ରେ, ନିହାତି କେଉଁ ଟାଇମ୍ର, ମାନେ ଧରି ନିଅନ୍ତୁ 3 ମିନିଟ୍ 2 ସେକେଣ୍ଡ କି କେଉଁ ଜାଗାରେ କେଉଁ ମାଆଙ୍କର ମାନେ ମୂର୍ତ୍ତିଟି କେଉଁଟା ବହୁତ ଭଲ ସୁନ୍ଦର ହେଇଛି, ନିହାତି କମେଣ୍ଟସରେ ଜଣାଇବେ। ତ ଦେଖନ୍ତୁ, ଆମର ଶିଳ୍ପୀମାନେ ଯେମିତି ଭାଇମାନେ ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଲିପଷ୍ଟିକ୍ ମାଆଙ୍କର ଲିପ୍ କାମ ଚାଲିଛି। ଏଠି ଦେଖନ୍ତୁ, ଗହଣା କାମ ଚାଲିଛି ମାଆଙ୍କର। ତାପରେ ଏପଟେ ଦେଖନ୍ତୁ, ଛୋଟ ଛୋଟ ସବୁ ବନା ଚାଲିଛି। ଏପଟେ ଶିଳ୍ପୀ ଭାଇମାନେ ଅଲଗା ଅଲଗା ସବୁ ଜିନିଷ, ସବୁ ଜାଗାରେ ସମସ୍ତେ ବ୍ୟସ୍ତରେ ଅଛନ୍ତି। ସମସ୍ତେ ବନଉଛନ୍ତି, ଛୋଟ ପାଖରୁ ଆରମ୍ଭ କରିକି ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ ସମସ୍ତେ ବନଉଛନ୍ତି। ତ ନିହାତି ଆପଣମାନେ ଦେଖିପାରୁଥିବେ। ତ ନିହାତି ହେଉଛି ସବୁ କଟକର ଦୃଶ୍ୟ। ତ ଓଡ଼ିଶାର ଗୋଟେ କଳା ସଂସ୍କୃତି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ଟିକେ ଅଲଗା। ତ ନିହାତି ଆପଣମାନେ ଦେଖନ୍ତୁ ସବୁ ଜିନିଷ, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆପଣମାନଙ୍କୁ ସବୁଆଡ଼େ ବୁଲେଇ ବାଲେଇକି ଦେଖାଉଛି। ତ ସବୁ ଡିଷ୍ଟ୍ରିକ୍ଟରେ ବୁଲେଇକି ଦେଖେଇବି, ଓଡ଼ିଶାର ସବୁ ଟିକେ ନିଖି କୋଣ ଅନୁକୋଣ ସବୁ ଜାଗାରେ ଆପଣମାନଙ୍କୁ ଦେଖେଇବି। ତ ନିହାତି ଆପଣମାନେ ଓଡ଼ିଶା ବ୍ଲଗ୍ସକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମାଆଙ୍କର ଯେଉଁ ଗହଣା, ଏପଟେ ଶାଢ଼ୀ ମା ପିନ୍ଧିଛନ୍ତି। କେତେ ଇଏ କାମ ଚାଲିଛି, ଅଧା ହେଇକି ଅଛି। ସେପଟେ କମ୍ପ୍ଲିଟ୍, ମାନେ 99% ହେଇଯାଇଛି। ପଛପଟେ ଯେଉଁ ମା ଅଛନ୍ତି ଦେଖିପାରୁଛନ୍ତି, ମୁଁ ଜୁମ୍ କରିକି ଦେଖାଉଛି। ତ ନିହାତି ଆପଣମାନେ କମେଣ୍ଟସରେ ଜଣାଇବେ କେଉଁଟା ଭଲ ଲାଗୁଛି, କେଉଁଟା ଆପଣଙ୍କୁ ବେଶୀ ସୁନ୍ଦର ଲାଗିଲା। ତ ନିହାତି କହିବେ, ମା ତ ସବୁବେଳେ ସୁନ୍ଦର ଥାଏ, କିନ୍ତୁ ତା ଭିତରୁ ବେଶୀ ଯିଏ ସୁନ୍ଦର ଅଛି ଯେଉଁ ଜିନିଷଟି, ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ। ଆଉ ଓଡ଼ିଶାର ସବୁ ଟିକିନିଖି ଆଉ ଅପଡ଼େଟ୍ ଆଉ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆଉ ସବୁ ପ୍ରାଉଡ଼ ଜିନିଷକୁ ଦେଖାଇବା ପାଇଁ ନିହାତି ଓଡ଼ିଶା ବ୍ଲଗ୍ସ ଅଫିସିଆଲ ଚ୍ୟାନେଲଟି ହୋଇଛି। ତ ନିହାତି ଆପଣମାନଙ୍କର ମତାମତ, ଆପଣଙ୍କର ମୋଟିଭେଟ୍ ନିହାତି ଆମକୁ ଦରକାର। ଆମେ ସବୁ ଜାଗାରେ ବୁଲିକି ଆପଣମାନଙ୍କୁ ମୋଟିଭେଟ୍ କରାଇବୁ। ତ ଆପଣମାନଙ୍କର ମୋଟିଭେଟ୍ ଆମକୁ ବି ଦରକାର, ଆମକୁ ଟିକେ ପ୍ରଶଂସା କରିବା। ଦରକାର, ସବସ୍କ୍ରାଇବ୍ କରିବା ଦରକାର ଆଉ ନିହାତି ଆମ ଚ୍ୟାନେଲକୁ, ଫେସବୁକ୍ ପେଜ୍କୁ ଫଲୋ କରିବା ଦରକାର। ତ ନିହାତି ଭଲ ଲାଗିଥିବ ବୋଲି ଭିଡ଼ିଓଟି ମୋର ଆଶା, ବିଶ୍ୱାସ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।